ଗୋଟେ ବଡ଼ ଅଜବ ଧନ୍ଦା, ବଡ଼ ଅଜବ ଚକର। ମୁଁ ସେଇ ମାନେ ୟୁଟ୍ୟୁବର କିଛି ମାନେ କାମରେ ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ମିଳୁଛି, ମୋତେ ବହୁତ ଖୁସି ସତରେ। ଆଉ ବହୁତ ଖୁସି ମୋ ସାଇକି ଏତେ ସାରା ଲୋକ ବହୁତ ଭଲ ପାଉଛନ୍ତି, ଆଉ ବହୁତ ସାରା ଆଶୀର୍ବାଦ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଯେମିତି କଥାରେ ନାହିଁ, ଗୋଟେ ମାନେ ଔଷଧ ଯାହା ନ କରିପାରେ ମାନେ ଅନ୍ୟର ଦୁଆ ସେଇଟା କରିଦିଏ, ଯେଉଁଟା ଦବା ନ କରିପାରେ ସେଇଟା ଦୁଆ କରେ। ଆଉ ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ପ୍ରତି ଅଛି, ମୁଁ ବହୁତ ଖୁସି। ଆଉ ସେମିତି ଆଶୀର୍ବାଦ ମୋ ଉପରେ ରଖନ୍ତୁ ନ ରଖନ୍ତୁ, ମୋ ପୁଅ ଉପରେ ନିହାତି ରଖିଥାନ୍ତୁ। ଆଉ ଦେଖନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ବାପା ଏଠି ଚାହା ପିଉଛନ୍ତି, ଆଉ ତାଙ୍କ କାହାଣୀ କଥା ଗପୁଛନ୍ତି। ମାନେ ପୂର୍ବ ଟାଇମ୍ରେ, ତାଙ୍କ ଟାଇମ୍ରେ ସେ ଯେଉଁ ଘରଦ୍ୱାର କରିଥିଲେ ବହୁତ କମ୍ ପଇସାରେ କରିଥିଲେ। ଅଇକା ମନ୍ଦିର କାମ ହେଉଛି ଦୁନିଆ ପଇସା, ମାନେ ମଜୁରୀ ପ୍ରବଳ, ସବୁ ମାନେ ମ୍ୟାଟେରିଆଲ୍ସ ଗୁଡ଼ାକର ବି ରେଟ୍ ବଢ଼ିଗଲାଣି। ଆଉ ସେ କଥା କହୁଛନ୍ତି ଯେ ମୁଁ କେତେ କମ୍ ଟଙ୍କାଟା ନେଇଯାଉଥିଲି, ଆଗେ ହାଟରୁ ଗୋଟେ ବ୍ୟାଗ୍ ପରିବା ଆଣୁଥିଲି, ଓଇଆ ଟଙ୍କାଟାର ମୂଲ୍ୟ କିଛି ବି ନାହିଁ। ସେଇ କଥା ସେ ଗପୁଛନ୍ତି, ଆଉ ସେଠି ଚାହା ପିଉଛନ୍ତି। ଆଉ ଆକ୍ଚୁଆଲି ସିଏ ଯେତିକି ତାଙ୍କର ମାନେ ପୂର୍ବ କଥାର ଯେତିକି ତାଙ୍କ ପୁଅ ସହିତ ସେୟାର୍ ନ କରନ୍ତି, ମୋ ଅନୁପମା ଏଇଟା ନାହିଁ ସେଇଟା, ସେଇଟା ନାହିଁ ସେଇଟା, ସିଏ କୁହନ୍ତି ତାଙ୍କ ପୂର୍ବ କଥାର, ମୋତେ କୁହନ୍ତି। ଆଉ ମୁଁ ବି ଟାଇମ୍ ଦେଇ ଶୁଣେ, କରିଛନ୍ତି ଯେହେତୁ ଶୁଣେ ଟିକେ, ଆଉ ମୋ ସାଙ୍ଗରେ ଗପନ୍ତି। ଆଉ ସେ ଗପୁଥାଏ ମାନେ ପୁରା ରାତି ପାଇଯିବ, ତାଙ୍କର ସରିବନି। ଆଉ ଚାଲନ୍ତୁ କେମିତି କ'ଣ ଦିନ ଯାକ ରହୁଛି ଦେଖିବା। କାଲି ବାପା ଯାହା କରିଛନ୍ତି ରାତିରେ ପଚାରିଲୁ କ'ଣ କରୁଛନ୍ତି? ତମେ କାଲି ରାତିରେ ଯାହା କରିଛନ୍ତି ଶୁଣିଲେ ଆପଣମାନେ ହସି ହସି ଗଡ଼ିବେ। ହଁ କ'ଣଟା କରୁଛ? ମୋ ମୋବାଇଲ ଆଣିକିନା ମୋ ପାସୱାର୍ଡ ଖୋଲିକିନା ତ ଜାଣି, ପାସୱାର୍ଡ ତମର କିଛି ନାହିଁ ମାନେ ଜାଣିଛନ୍ତି ସମସ୍ତେ, ସୀମା ଜାଣିଛି। ନାଇଁ ମିଛ କଥା କୁହନା, ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିଥିଲି, ମୋତେ ନିଦ ଲାଗିଛି, ମୁଁ ଶୋଇପଡ଼ିଛି, ଭିଡ଼ିଓ ଏଡ଼ିଟ୍ ବି କରିନି, ଅଧାରୁ ମୁଁ ଶୋଇଛି। ଆଉ ମୋର ଭିଡ଼ିଓ ମାନେ ମୁଁ ଟିକେ ବି ମୋବାଇଲରୁ ହାତ ଉଠିଲେ 5 ମିନିଟ୍ ମାନେ 2 ସେକେଣ୍ଡ କି 3 ସେକେଣ୍ଡରେ ମୋର ମୋବାଇଲ ପାସୱାର୍ଡ ପଡ଼ିଯିବ। ତ ଇଏ ଗୋଟେ ଲୋକ ପାସୱାର୍ଡ ଖୋଲିକିନା ଆସିକିନା ଆଣିକିନା ଭିଡ଼ିଓ ସବୁ ଦେଖିକି ମୋର 90% ସାରି ଦେଇଛନ୍ତି। ମୋର ଆଜି ବିଲୁ ବୋଲି ଟିକେ ଡାଟା ନାହିଁ, ରାଶିଫଳ ଦେଖୁଦେଲେ କରେ ତମେ ରାତି ଅଧରେ ରାଶିଫଳ 90% ସାରିଦେଲ, ଡାଉଟ୍ରେ ନା ତୁମର ସବୁ ଇଆଡ଼ୁ ସିଆଡ଼ୁ ମାଡ଼ ଗୋଳ ଏଇଗୁଡ଼ା ସବୁ ଦେଖିକି ରାଶିଫଳ ଆଉ କ'ଣ। ମୁଁ ସବୁ ଚେକ୍ କରିଥିଲି ୟୁଟ୍ୟୁବରେ କ'ଣ ଦେଖୁଛନ୍ତି, ସିଏ ଦେଖିକି ମୁଁ 90% ସାରି ଦେଇଛନ୍ତି ଡାଟା। ମୁଁ ସକାଳକୁ ଦେଲେ ସେ 90% ମେସେଜ୍ ଆସିଲା, ଆସିକି 90% ସରିଦେଇଛି। ମୁଁ ତ କିଛି କରିନି, 90% ସରିଲା କୁଆଡ଼ୁ, ଦେଖିଲା ବସିକି ସବୁ ଦେଖିଛନ୍ତି। ତମେ ଏମିତି ମାନେ ଡାଟା ଚୋରି କରୁଛ, ମୋର ଦାନ୍ତ ଦେଖାଉଛ, ଡାଟା ଚୋର କରୁଛନ୍ତି ଆମ ଘରେ।
ଖାଇଲା ବେଳେ ଗପନ୍ତିନି, ଡାଟା ଚୋର ଆମ ଘରୁ ବାହାରିଲେ ଏମିତି ଡାଟା ଚୋରି କରୁଥିଲା ରାତିରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭାଇ ଆସିଛି ଖବର ନଦେଇ। ଏ ହାଲୁ କହ ଟିକେ, ହାଇ ହାତ ନ ଟିକେ, ଏମିତି ହାତ ଦେଖାଯାଉଛି ନା। ମୋ ଭାଇ ଆସିଛି ଖବର ନଦେଇ, ପୁଣି କହୁଛି ମୁଁ ପଳେଇବି। ମୁଁ କହିଲି ବସ, ଚିକେନ୍ ହବ ଖାଇକି ଯିବୁ। ଏଇଟା ବସିଛି, ମୋ ଭାଇ ଆସିଛ ତ ରହିନଥାନ୍ତା ଯାଭା, ଇଏ ମୋର ସାନଟା ବୋଲି ତାକୁ ଜବରଦସ୍ତ କରି ରଖିଛି। ଆଉ ଦେଖନ୍ତୁ ସବୁ ଆଣିଛି, ସବୁ ବାରି ଜିନିଷ ଆଣିଛି ଦେଖନ୍ତୁ। ଅମୃତ ତମର କି ସାର ଅମୃତଭଣ୍ଡା ଦେଖନ୍ତୁ, ହେଲ୍ଦି ଖାଦ୍ୟ। ଆଉ ନଡ଼ିଆ ଆଣିଛି, ଆଉ ଦେଖନ୍ତୁ କେତେ ସାରା ଛୁଇଁ। ଏଇଟା ମୁଁ ବହୁତ ଭଲ ପାଏ, ଆପଣମାନେ ଜାଣିଛନ୍ତି ମୁଁ କେତେ ବି ଛୁଇଁ କିଣିକି ଆମେ ଖାଇଲୁଣୁ। ଆଉ ଆଉ ମୁଁ ଖୁଡ଼ି ସବୁ ବର୍ଷ ପଠାନ୍ତି, ମୋ ବୋଉ ପଠାଏ, ଖୁଡ଼ି ପଠାଏ, ମେଞ୍ଚେ ମେଞ୍ଚେ ଛୁଇଁ ପଠାନ୍ତି। ଏ ବର୍ଷ ଜାଣିଥିବେ ପୁରା ଗଛ ପଛ ଭାଙ୍ଗିଯାଇଥିଲା, ଭାଙ୍ଗିଥିଲା ନା, ଭାଙ୍ଗି ଯାଇଥିଲା ଗଛ, କେତେ ହେଇଥିଲା ପୁରା ଭାଙ୍ଗିଥିଲା। ଏ ହେଉଛି ବାରି ବାଇଗଣ, ଆଉ ଏଥିରେ ଚାଉଳ, ଆଉ ସେଠି ବିସ୍କୁଟ ମିଠା ସବୁ ଥୁଆ ହେଇଛି। ଆଉ ଆଉ ମୋ ପାଇଁ ଚକୋଲେଟ୍ ଆଣିଥିଲା, ମୋ ପାଇଁ ଚକୋଲେଟ୍ ଆଣିଲୁ କହୁଛି। ହଁ ସୀମା କହୁଥିବ ଛୋଟ ଛୁଆ ଚକୋଲେଟ୍ ଖାଇବୁ, ମୋତେ ମୁଁ ଚକୋଲେଟ୍ ଖାଇ କହୁଥିବ ଛୋଟ ପିଲା ଚକୋଲେଟ୍ ଖାଉଛୁ କ'ଣ। ଆଉ ଦେଖନ୍ତୁ ମୋର ସବୁ ଏମିତି ଖର୍ଦ୍ଦର ପଡ଼ିଛି, ମୋ ରୋଷେଇ ଚୁଲିରେ ଥୋଇ ଦେଇଯାଇଛି, ସୀମା ଟିକେ ଘାଣ୍ଟୁଛି। ଆଉ ମୁଁ ଯାଉଛି, ମାନେ ସାଧା ସରିଲାଣି, ଟିକେ ଆଇଁଷ କରିଦେଲେ ସେ ଖାଇବ। ଆଉ ଦେଖାଯାଉ କ'ଣ ହେଉଛି, ଆମେ ଗୋଟେ କାମ କରିବା, ଆଜି ସ୍କୁଟି ନେଇ ଚାଲିଯିବା, ରିଲ୍ ଫିଲ୍ କରିବା, ସେ ଯିବା ବନ୍ଦ ଦେଉ କି ଚାଲ ଚାଲ ଛଅ ମାଇଲ ରିଲ୍ କରିକି ଆସିବା, ରିଲ୍ କରିକି ଆସିବା। କ'ଣ ଅଛି, ହଁ ତୋ ମୋବାଇଲ୍ରେ ଡାଟା ଘଟିଯାଇଛି, ମୋବାଇଲ୍ରେ ବିଲକୁଲ ଡାଟା ନାହିଁ, ସରିଗଲା କ'ଣ ମେସେଜ୍ ଆସିଲା, ହଁ ମେସେଜ୍ ଆସୁଛ ହବା, କାଇଁ କହୁଛ ଏଇଠିକା ଅଛି, ଏତେ ଏବେ ଏତେ ଅଛି, ଆଉ ଏତେ ରେଟ୍ରେ ଏତିକି ଅଛି, ଏତେ ଏମିତି ରହିଲେ କ'ଣ ଖାଇବୁ ତାକୁ ନା, କ'ଣ କରିବା ଆଉ ତୋ ମୋବାଇଲ୍ରେ। ଆଉ ଏଣା ଦେଖନ୍ତୁ ଏଇ ଚେୟାରରେ ବସିଛି, ଆଜି ଆଜି ମହାରାଣୀ ଘାଣ୍ଟୁଥିଲେ ଟିକେ ତ ସେଥିପାଇଁ ଚେୟାର ପକେଇଛି ମୁଁ, ସେଠି ବସିଗଲି ଟିକେ। ଆଉ ମହାରାଣୀଙ୍କର ଚେୟାର ନହେଲେ ହେବନି। ଭଲ ପାଉନୁ ଆଉ, ଏ ଖାଇଲି ସବୁଦିନ ଚିଡ଼ି ମାଡ଼ିବ ଆଉ, ଯୋଉ କେମିତି ଖାଇଥିଲୁ ମୋ ଫୋନ୍ ଠିକ୍ ହେଇଛି, ଏ ଅନେଇ କହୁନୁ କ୍ୟାମେରାକୁ ଠିକ୍ ହେଇଛି, ହସୁନି ହସୁନି କିଛି ନାଚି ପାରୁଛି କ୍ୟାମେରା ଆଗରେ କ'ଣ ପାଇଁ, କେତେ କ'ଣ କରୁଛନ୍ତି ଭିଡ଼ିଓ କରିକି ଉଡ଼ଉଛନ୍ତି, ସାଇ କେମିତି ହସୁଛି ଦେଖ, ସାଇଟି ହାଇ କହିଦେଲୁ, ହାଇ କହିଦେ, ହଁ ନମସ୍କାର, ତାର ସବୁ ଜାଣିଛି ଆଗକୁ ଖାଇବାକୁ ହେଇଗଲା। ଆଉ ମୁଁ ଏଠି କଖାରୁ ଫୁଲ ଭାଜି ଆମ ପାଇଁ ଭାଜଟି, ଏତେ କାମ କଲୁଣି ଏଠି କଖାରୁ ଫୁଲ ଭାଜି ଦେବୁ ନା, ଏଇଠି ଖାଇବି ମିଠା, ଆନନ୍ଦ ଆଣିଛି ମିଠା। କହିଥିଲା ଲୋ ମିଛେଇ ଦେଲୁ ନା ସୀମା, ମିଛେଇ ଗଞ୍ଜିଟା ଚିରି ଯାଇଛି ମୋ ପୁଅର ଦେଖାଉଛି, ଆଉ ଛାଡ଼ ଛାଡ଼ ଆଉ ଚିରି ହେଇଯିବ ନାହିଁ, ହଁ ଆମର ନୂଆ ଗଞ୍ଜି ଆଣିବା, ହଁ କେଇଟା ଆଣିବା କେଇଟା, ପାଞ୍ଚଟା ନୂଆ ଗଞ୍ଜି ଆସିବ, ତୋ ବାପା ସେଠି କ'ଣ ଫ୍ୟାକ୍ଟ୍ରି ଦେଇଛି, ହଁ ଡ୍ରେସ୍ ଫ୍ୟାକ୍ଟ୍ରି ତୋ ବାପାର, ହଁ ମାମୁ କାଇଁ ହଁ ସିନା କାଇଁ ତ ସେ ସେମାନଙ୍କୁ ବାଡ଼େଇବା, ହଁ ବାଡ଼ା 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 ଖୁଚି ରହ, ଗୋଟା କ'ଣ ଦେଖେଇବା ଯାଇଛି, ଗୋଟା କ'ଣ ଜିନିଷ ଦେଖେଇବ, ହଁ ଆଇ କାର୍ଡ଼ ପକେଇ ଦେଇଛି ସୀମାର, ସେଇଆକୁ ଦେଖାଉଛି ନାମ କରୁଛୁ, ଆଜି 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 ହାଏ କରିକି ନାମ କରୁଛୁ, ଓହୋ ହଁ ଦେଖାଉଛି, ସିଏ ହେଉଛି ସାଇ ତୁ, ହଁ ସୀମା ତା ଦେହରେ ଅଛି କହୁଛି ମୁଁ, ବାପା ଖାଇ ହାତ ଧୋଇ ହେଉଛନ୍ତି, ସେ ଖାଉଛନ୍ତି ଭାରି ଡହରା, ସେଦିନ ଭଳିଆ ହେଲାନି, ସେଦିନ ପୁଅ ପାଣି ପିଉଥିଲା, ଆଜି କହିଥିଲା ଆଉ ହାଣ୍ଡିଏ ପାଣି ପିଉଥିଲା।
ସେଦିନ ଭଳିଆ ହେଲାନି। ଉଠିଲୁ ଆ ଖାଇବା, ଆମେ ଆମ ପୁଅର ମୋର ଖାଇବୁ ପଖାଳ ଆଉ ଭଜା। କେମିତି ହଉ ଦେଖନ୍ତୁ, ମୁଣ୍ଡୁ ପତା ଭଳିଆ ହେଉଛି, ମୁଁ ଖାଇବି। ମୁଣ୍ଡୁ ବୁଲା ଯେମିତି ହୁଅନ୍ତିନି ସେମିତି ହେଉଛି, ମୁଁ ଖାଇବି। ଖେଳିବୁ, ତୁ ଖାଇସାରେ ଖେଳିବା। ଆରେ ଆରେ ମୋ ଗୁଡ଼ୁ, ଆରେ ଦେଖ ଦେଖ, ଆଉ ତୁ ଆଇଁଷ ଖାଇବୁ ତ, ତୁ ଆଇଁଷ ଖାଇବୁ ତ, ଆଇଁଷ ଖାଇବୁ, ଆଇଁଷ ଖାଇବୁ। ହସୁଛି ହା, ନାଇଁ ଆଇଁଷ ଖାଇବନି, ମନା କରୁଛି କହୁଛି, ମୁଁ ଚିକେନ୍ ଖାଇବିନି, ଖାଇବୁନି। ଆଉ ଆମେ ଖାଇ ପଖାଳ, ଦେଖ ଆମେ ଖାଇବୁ ପଖାଳ, ମାଛୁଆ ଆଉ ଭଜା, କଖାରୁ ଫୁଲ ଭଜା ଆଉ ଭେଣ୍ଡି ଭଜା, କ'ଣ ଖାଇବୁନି? ହଁ ଏଇଠି ଥୋଇକିନା ଖାଇବା। ମୋ ପୁଅ କହିଛି ସେଠି, କିନ୍ତୁ ଶୁଣୁନି, ମୋ ପୁଅ କୁଆଡ଼େ ଗଲା ପାଉନି, ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ମୁଁ ଡାକୁଛି, ମୁଁ କହୁଛି ସାଇ କୁଆଡ଼େ ଗଲା, ସାଇ କୁଆଡ଼େ ଗଲା, ସେଇଠି ଗୋଡ଼ ହାତ ହଲଉଥିଲା। ଯେମିତି ମୁଁ କହିଛି ମୋ ପୁଅ ସାଇ ସାଇ କୁଆଡ଼େ ଗଲୁ, ସେ କ'ଣ କରୁଛି ଚୁପ୍ କିନା ପାଟି ଚୁପ୍ ଥିରିକି ଉଠି କବାଟ ଉଜି ଦେଉଛି। ତୁ ଏମିତି ଖଣ୍ଡ ଅଛୁ, ମୁଁ ଖୋଜିବି ତତେ, ଆଉ କୁଆଡ଼େ ଗଲା, ମୋ ପୁଅ କୁଆଡ଼େ ଗଲା, ମୁଁ ଖୋଜିବି ନା କ'ଣ କ'ଣ। ବାବା ପଳେଇନି, ହଁ ଯାଆନ୍ତୁ, ଆଉ କ'ଣ ତତେ ନେଇକି ଯାଇଥାନ୍ତେ, କହୁଛୁ ମୁଁ ବାବା ସାଙ୍ଗରେ ଖାଲି ଯିବି ଦୋକାନରୁ। କ'ଣ ସିଆଡ଼େ ପଳେଇବି, ଆଉ ମାମୁ ଆଉ କ'ଣ ବାହାରକୁ ଯିବୁ ବୁଲିବାକୁ, ଟାଇମ୍ ହେଲାଣି ଆଗ, ଏଇଟା ବୁଲିବାକୁ ଯିବୁ। ଆ ମଝାନଟା କିଏ ହେଲେ, ମଝାନଟା କିଏ ମୋତେ ମାରୁଛୁ ସବୁବେଳେ, ଆଉ ମୋତେ ସବୁବେଳେ ମାରୁଛୁ, କେମିତି ଗେହ୍ଲା କରିବ ତୁ ମୋତେ ସବୁବେଳେ ମାରିଲୁ, ନା ମୁଁ ସବୁବେଳେ ମାରୁଛୁ, ମୋତେ ଗେହ୍ଲା କରୁନୁ, ମୋତେ ପପା ଦେଉନୁ, ମୋତେ ପାପା ଦେଉନୁ, ମୋତେ ଗେହ୍ଲା କରୁନୁ, ମୋତେ ପାପା ଦେ, ମୋତେ ଗେଲୁ କର, ପାପା ଦେ, ପାପା ଦେ, ନାଳ ନଗେଇ ଦେଉଛି ରେ, ନାଳ ନଗେଇ, ନାଳ ନ କରିଥିଲୁ, ନାଳ ନ କରିଥିଲୁ, ପୋଛୁ ନାଳ, ପୋଛୁ ନାଳ, ପୋଛୁ, ହଉ ହଉ ହଉ, ନାଳ ପହଞ୍ଚ, ନାଳ ପହଞ୍ଚ, ନାଳ ପହଞ୍ଚ। କିଏ ତୋ ବିନା ମୋ ଅନ୍ଧାର, ସବୁ ତ ଅନ୍ଧାର, ଦିଶେ ନାହିଁ ମୋତେ ପଥ, ଡେଣା କଟିଥିବା ଚଢ଼େଇତେ ପରି ହେଉଛି ମୁଁ ଛୋଟ। ବାବାରେ ମୁଁ ଗୀତ ବୋଲୁଛି, ଗୋଟେ ଇମୋସ୍ନାଲ୍ ଗୀତ ବୋଲୁଛି, ମୋ ପୁଅ ମୋତେ ଏତେ ଗେଲୁ କରୁଛି, ସିଏ ତା ଚୁଟିକି ସାଇଜ୍ କରିବାରେ ବ୍ୟସ୍ତ। ହଇରେ ତୁ କ'ଣ ବେଶୀ ହିରୋ ଦେଖାଉଛୁ, ଓହୋ ଗେହ୍ଲା କରିକି ଗୋଟୁଲିରେ ଆ ଖାଇବ। ଯେଉଁ ଛୁଆଟା ଖାଇବାକୁ କହିଲା ଶୋଇପଡ଼ିଲା, ସେ ଟାଇମ୍ରେ ଦେଇପାରିଲେନି। ଆକ୍ଚୁଆଲି ନା ଏଇ ୟୁଟ୍ୟୁବ୍ ବି ଗୋଟେ ବଡ଼ ଅଜବ ଧନ୍ଦା, ବଡ଼ ଅଜବ ଚକର। ମୁଁ ସେଇ ମାନେ ୟୁଟ୍ୟୁବ୍ର କିଛି ମାନେ କାମରେ ଏତେ ମାନେ ବିଶ୍ୱାସ କରିବାନି, ମାନେ ଏତେ ମାନେ ମୁଁ ସେଥିରେ ଭୋଳ ହେଇଯାଇଥିଲି। ଆକ୍ଚୁଆଲି ମୋ ଛୁଆଟା ବି ମନେ ପଡ଼ିଲାନି, ମାନେ ମନେ ପଡ଼ିଲାନି କ'ଣ, ସେ ମାଗିଲା, ମୁଁ କିନ୍ତୁ ହଁ ଦେଉଛୁ ଖାଇବାକୁ ଶୋଇପଡ଼ିଲା। ଆଉ ୟୁଟ୍ୟୁବ୍ କ'ଣ ମୋ ଛୁଆଠୁ ବଡ଼, ମୁଁ ତାକୁ ସବୁ ବନ୍ଦ ବାନ୍ଦ କରିକିନା ଅଧାରୁ ଫୋପାଡ଼ି ଫୋପଡ଼ିକି ଆସିଲି। ମୁଁ କହିଲି ଆଗେ ଛୁଆ ଖାଇସାରେ ତାକୁ ଯୋଗ ଥିଲା, ତାର ଭୋକ କରୁଛି, ସେ ଆ ଖାଉଛି ମାନେ ୟୁଟ୍ୟୁବ୍ ପାଇଁ ସବୁ ଲେଟ୍ ହେଇଯାଉଛି, ମାନେ ଗୋଟେ ନିଶା ହେଇଗଲାଣି। କ'ଣ କହୁଛ
ଗୋଟେ ଉପମା ହେଇଥିଲା ତ ଧୁଆ ହେଇଥିଲା ନଷ୍ଟ ହେବ ମୁଁ ତାକୁ ଖାଇଦେବାକୁ ଆଣିଛି ଉପମା ଆଉ ଟିକେଟ୍ ତରକାରୀ ଫୁଟା ପକରା ଖାଇଦେବି ଆଉ ଖାଇଦେବି ଖାଇକି ଯିବି ମୋର ଟିକେ ଭାରି ମାନେ ଏଇ ମାନେ ୟୁଟ୍ୟୁବ୍କୁ ନେଇ ଟିକେ ଭାରି ମାନେ ପ୍ରୋବ୍ଲେମ୍ ରହିକି ଅଛି ଆଉ ଭାବୁଛି ସେ କିଛି ପ୍ରୋବ୍ଲେମ୍ ନୁହଁ ସଲ୍ଭ ହେଇଯିବ କିଛି ନାହିଁ ଆଉ ସାଇ ବି ଶୋଇଛି ସାଇ ଖୁଆଇ ଦେଇ ତ ଆପଣ ଦେଖିଛନ୍ତି ଆଉ ଯିବି ଖାଇଦେଇ ଖାଇକି ଶୋଇବି ଆଉ ଆଜିର ଭିଡ଼ିଓଟି ଯଦି ନିହାତି ଭଲ ଲାଗିଥାଏ ତ ନିହାତି ମୋ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ବଟନ୍ ବି ଦେବେ ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପହଞ୍ଚିଯିବ ଆଉ ଲାଇକ୍ କରିବେ ସେୟାର୍ କମେଣ୍ଟ କରିବେ ଏବେ ପାଇଁ ମୁଁ ରଖୁଛି ବାଏ ଗୁଡ଼୍ ନାଇଟ୍ ଆଇ ଲଭ୍ ୟୁ